କବିତାର ଶୀର୍ଷକ ସଂଜ୍ଞା ଜୀବନର। ବର୍ଷା ନହେଲେ କ'ଣ ସାଗର ଶୁଖେ? ଋତୁଚକ୍ରର ତାଡ଼ନା ବଜ୍ରପାତ କ'ଣ ବିଚଳିତ କରେ ପର୍ବତକୁ? ବିନା ଜହ୍ନରେ ସୁନୀଳ ଆକାଶ କ'ଣ ଫିକା ପଡ଼େ? ଉଲ୍କାର ଝଲକ କ'ଣ ଲୁଚେଇ ଦିଏ ଆକାଶକୁ? ଫୁଲ କ'ଣ ଲୁଚେଇ ପାରେ ତା'ର ମହକକୁ? ଗୁଣ କ'ଣ ଘୋଡ଼େଇ ପାରେ ସ୍ୱଭାବକୁ? ଦୁଃଖ କ'ଣ ଲୁପ୍ତ କରିଦିଏ ଅନ୍ତର୍ନିହିତ ପ୍ରତିଭାକୁ? ନାଇଁ ନା। ତେବେ କ'ଣ ପାଇଁ ଅଜଣା ଅଦେଖା ସମୟକୁ ଅପେକ୍ଷା? କ'ଣ ପାଇଁ ଅଜଣା ଅଦେଖା ସମୟକୁ ଅପେକ୍ଷା? କ'ଣ ପାଇଁ ବର୍ତ୍ତମାନକୁ ଅଣଦେଖା? ନା ଅତୀତ ଫେରେ ନା ଭବିଷ୍ୟତ ଫଳେ, ନା ଅତୀତ ଫେରେ ନା ଭବିଷ୍ୟତ ଫଳେ, ତଥାପି ସମସ୍ତେ ବଞ୍ଚନ୍ତି। କେହି ବି କାହା ପାଇଁ ଅଚଳ ନୁହେଁ, କେହି ବି କାହା ପାଇଁ ଅଚଳ ନୁହେଁ। କାହାର ବେଡ଼ି ଉପରେ କରଡ଼ା ତ କାହାର ପାଲିଙ୍କ ଉପରେ ପାଟଚୁକା। ଲୁହ ଲହୁ ଭିତରେ ହେଉ କି ଘିଅ ମହୁରେ, ବଞ୍ଚିବାକୁ ହୁଏ ସ୍ମୃତି ସବୁକୁ ସାଉଁଟି ଗୋଟେଇ। କିଏ ମରି ମରି ବଞ୍ଚେ ତ କିଏ ବଞ୍ଚି ବଞ୍ଚି ମରେ, କିଏ ମରି ମରି ବଞ୍ଚେ ତ କିଏ ବଞ୍ଚି ବଞ୍ଚି ମରେ। ଏଇ ତ ଜୀବନ।